ଅର୍ଗସର ଆଜି ଯେଉଁ କନକ୍ଲେଭ ହେଉଛି ବର୍ତ୍ତମାନ, ବାସ୍ତବିକ ଇଏ ହେଉଛି ଅନନ୍ୟ ଅନନ୍ୟ ଏଥିପାଇଁ ବର୍ତ୍ତମାନ 21st ସେଞ୍ଚୁରୀରେ ଭାରତବର୍ଷର ଶିକ୍ଷାର ଦିଗ କ'ଣ ହେବ ଏବଂ ଭବିଷ୍ୟତର ପିଢ଼ି ଯେଉଁମାନେ ବର୍ତ୍ତମାନ ସ୍କୁଲରେ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି ବା ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷା ପ୍ରତି କିପରି ଉନ୍ମାଦନା ଜାଗ୍ରତ ହେବ, ଶିକ୍ଷା ପ୍ରତି ସେମାନେ ବିଶେଷ ଭାବରେ କିପରି ଉତ୍କୃଷ୍ଟତା ପ୍ରତିପାଦିତ କରିବେ, ସେଥିପାଇଁ ବର୍ତ୍ତମାନ ଯେଉଁ ଏନକ୍ଲେଭ୍ ଚାଲିଛି ତା'ର ବିଭିନ୍ନ ଦିଗ ଉପରେ ବିକ୍ଷିପ୍ତ ଭାବରେ ଡିସ୍କସନ୍ ହେବ। ବାସ୍ତବିକ ଦେଖନ୍ତୁ, ବର୍ତ୍ତମାନ ଏଇ କନକ୍ଲେଭ୍ରେ ଗେଷ୍ଟ ଆସିଛନ୍ତି, କିନ୍ତୁ କନକ୍ଲେଭ୍ର ଯାହା ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଭବିଷ୍ୟତ ପିଢ଼ି ସେମାନେ ଏଇ କନକ୍ଲେଭ୍ ଦ୍ୱାରା କେମିତି ଉପକୃତ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ସେସନ୍ସ ଏଇ କନକ୍ଲେଭ୍ରେ ରଖାହୋଇଛି ଏବଂ ସେମାନେ ଯେଉଁମାନେ ଆମର ସ୍ପିକର ଆସିଛନ୍ତି ବିଭିନ୍ନ ସବଜେକ୍ଟର, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ। ତାଙ୍କର ମନ ମଧ୍ୟରେ ଲୁଚି ରହିଥିବା ଯେଉଁ ପ୍ରଶ୍ନ ସେ ଆମର ଏକ୍ସପର୍ଟମାନଙ୍କୁ ପଚାରିପାରିବେ ଏବଂ ତାଙ୍କଠାରୁ ମୁଁ ଆଶା କରୁଛି ଉପଯୁକ୍ତ ଉତ୍ତର ପାଇପାରିବେ ଏବଂ ତାଙ୍କ ମନରେ ଯେଉଁ ତାଙ୍କର ଯାହା ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ନିଶ୍ଚୟ ଚରିତାର୍ଥ ହୋଇପାରିବ।